ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁଙ୍କ ଘରୁ 2 କୋଟି ନଗଦ କ୍ୟାସ୍ ଆସିଲା କେଉଁଠୁ? କିଏ ତାଙ୍କୁ ଏ ନଗଦ ଟଙ୍କା ଦେଇଥିଲା? ଶାନ୍ତନୁ ଏକା ଟଙ୍କା ହଡପ କରିଥିଲେ ନା ତାଙ୍କ ସହ ଆଉ କିଏ ଥିଲା? ଟଙ୍କା ହଡପ କେତେ ବର୍ଷ ଧରି ଚାଲିଥିଲା? ଏ ହେଉଛି ଜଳ ବିଭାଜିକା ପକ୍ଷରୁ ଲାଗିଥିବା ଫଳକ। ଏହି ଫଳକରେ ଦର୍ଶାଯାଇଛି ଯେ ଏଠି 10 ହେକ୍ଟର ଜମିରେ କାଜୁ ଗଛ ରୋପଣ କରାଯାଇଛି। ଏ ବାବଦକୁ ଖର୍ଚ୍ଚ ହୋଇଛି 18,49,000। ତେବେ ବାସ୍ତବିକ ଏହି ଜମିରେ ନା ହୋଇଛି ଚାଷ ନା ଅଛି ଗଛ। ଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ ଚାଉଳ। ଦେଖନ୍ତୁ ଏହି ଜଳ ବିଭାଜିକା ପ୍ରକଳ୍ପକୁ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକର ତୁମସାପାଲି ପଞ୍ଚାୟତର କଟ୍ରାଗୁଡ଼ା ଗ୍ରାମର 10 ହେକ୍ଟର ଜମିରେ କାଜୁ ଗଛ ଲଗାଇବାକୁ ଖର୍ଚ୍ଚ ହୋଇଛି 18 ଲକ୍ଷ ଟଙ୍କା। ଫଳକରେ ସ୍ପଷ୍ଟ ଲେଖା ହୋଇଛି, କିନ୍ତୁ ଗୋଟିଏ ବି ଗଛ ନାହିଁ ଏଠି। ପୁରା ଅନାବନା ଜଙ୍ଗଲ ପାଲଟିଛି ଏହି ଜାଗା। ଠିକ୍ ସେହିପରି ପୋଖରୀ ପାଇଁ ଆସିଥିବା ଟଙ୍କାକୁ ଯେନତେନ ପ୍ରକାରେଣ ଖର୍ଚ୍ଚ କରି ଟଙ୍କା ଆତ୍ମସାତ କରିଛନ୍ତି। ଆମେ ଏଥିପାଇଁ ଏହା ଦେଖାଉଛୁ। ବାବୁ ଶାନ୍ତନୁ ମହାପାତ୍ର ଏହିସବୁ କାମ କୁଆଡ଼େ କରାଇଛନ୍ତି। ଆଦିବାସୀଙ୍କ ଉନ୍ନତି ପାଇଁ ଆସୁଥିବା କାମକୁ କେବଳ କାଗଜ କଲମରେ କରାଇ ଭେଣ୍ଡର ମାଧ୍ୟମରେ କିଛି ଅଧିକାରୀଙ୍କ ସହ ମିଶି କରୁଥିଲେ କୋଟି କୋଟି ଟଙ୍କାର ଆତ୍ମସାତ ଆଉ ହଡ଼ପ। ଆଜିର କଥା ନୁହେଁ, ଜଏନ୍ କରିବା ଦିନଠାରୁ ବାବୁ ଶାନ୍ତନୁ ଏହି କାରବାର କରିଆସୁଛନ୍ତି। 2 ବର୍ଷ ତଳେ ଗଛ ଲଗାଇଥିଲା, ଗଛ ତ ନାହିଁ, ବାଡ଼ ନାହିଁ, କିଛି ନାହିଁ, ଗଛ ତ ଦେଖାଯାଉ ନାହିଁ। ସେମାନେ କହିଲେ ଆଜ୍ଞା ଏ 3 ବର୍ଷ ଯାକ ଆମେ ଯତ୍ନ ନେବୁ, ପାଣି ପୁଣା ଦେବୁ, ବାଡ଼ ଯାକ ଦେବୁ ବୋଲି କହୁଥିଲେ। ଯେ ବି ଯତ୍ନ ନେଉନାହିଁ। ମୁଇଁ ଏ କେତେ ଦିନ ଖଣ୍ଡେ ଯତ୍ନ କରିଦେଲି, ଆନ୍ଧ୍ରା ପଳାଇଲି, ତାପରେ କିଏ ବି ଯତ୍ନ ନେଉନାହିଁ। ସବୁ ତ ଅଛି ଆଜ୍ଞା, ଏମିତି ଏ ଯାକ ଲଗାଇଥିଲେ କିଛି ଗଛ ବି ନାହିଁ। ଗଛ ତ ନାହିଁ, ପୋଖରୀ ତ ବଲ ଖୋଲା ହେଇନାହିଁ। ଏପଟେ ଦେଖିଲା ବେଳକୁ ଆହୁରି ଆମର ମାଛ ପାଇଁ ଯେଉଁ ଜାଆଁଳ ଦିଆହେବା କଥା, ଜାଆଁଳ ଦିଆ ହେଇନାହିଁ। ଏଇଠି ଯେଉଁ ପ୍ରକାର ଭାବରେ ସେମାନେ ହଡ଼ପ କରି ଚାଲିଛନ୍ତି, ଏକଛତ୍ରବାଦ ଶାସନ କଲା ଭଳିଆ ଇଏ ଡିପାର୍ଟମେଣ୍ଟରୁ। ତେଣୁ ତାଙ୍କୁ ବିଧିବଦ୍ଧ ଭାବରେ ଯେଉଁ ପ୍ରକାର ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କର ଦୂରଦୃଷ୍ଟି ଏଠି ଆକର୍ଷଣ ହେବା ଦରକାର। ଯଦି କରା ନଯିବ କିଛି ବ୍ୟବସ୍ଥା, ତାହେଲେ ନିଶ୍ଚିତ ଭାବରେ ଆମେ ଆଦିବାସୀ ସମାଜ ମହାସଂଘ ବା ଆଦିବାସୀ ସଂଘ ତରଫରୁ ୟାର ଆଗାମୀ ଦିନମାନଙ୍କରେ ଦରକାର ପଡ଼ିଲେ ଜିଲ୍ଲାକୁ ବନ୍ଦ କରି ବନ୍ଦ ଡାକରା ଦେବା ସହିତ ଆମର ଦାବିକୁ ଆମେ ହାସଲ କରିବା ପାଇଁ ଚେଷ୍ଟା କରିବୁ। ଶାନ୍ତନୁଙ୍କ ମାଲକାନଗିରିରେ ଥିବା ଘର ଲକର ଭିତରୁ ମିଳିଛି MGNREGA କାମର ଦଲିଲ, କିଛି ଶ୍ରମିକଙ୍କ ଆଧାର କାର୍ଡ ଏବଂ ଆକାଉଣ୍ଟ ନମ୍ବର, ଭେଣ୍ଡରଙ୍କ ନାଁରେ ହୋଇଥିବା ବିଲ୍। ବ୍ୟାଙ୍କ ଅଧିକାରୀଙ୍କୁ ଧରି ଭେଣ୍ଡରଙ୍କ ନାଁରେ ବିଲ୍ କରି ନଗଦ ଟଙ୍କା ଉଠାଇଥିଲେ ଶାନ୍ତନୁ। ସମସ୍ତ ଦସ୍ତାବିଜ ଏବେ ଭିଜିଲାନ୍ସ ହାତରେ ଲାଗିଛି। କେଉଁ କେଉଁ ଯୋଜନାର ଅର୍ଥ ହଡ଼ପ କରିଛନ୍ତି ଶାନ୍ତନୁ, ତାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ADM କହିଛନ୍ତି। ଆଉ ମୁଁ ସେ ତଦନ୍ତ କରିବା ପାଇଁ ସେଇଟା ନିର୍ଦ୍ଦେଶ ବି ଦେବି। ସେ ଯାକ ଯେହେତୁ କଲେକ୍ଟର ସାର୍ ବି ଛୁଟିରେ ଅଛନ୍ତି, ସାର୍ ଆସିଲେ ସାର୍ଙ୍କ ନଜରକୁ ବି ଆଣିବି। ତା ସହିତ ଆମର ଯେଉଁ ଫିଲ୍ଡ ଲେଭେଲରେ ଯେଉଁମାନେ ଅଛନ୍ତି, ଅଦର ସାଇଡ଼୍ରେ ଡିପାର୍ଟମେଣ୍ଟ ଯେଉଁ ଜଡ଼ିତ ଅଛନ୍ତି, ପାର୍ଟିକୁଲାର ଆମର RI କିମ୍ବା ତହସିଲଦାର ଯେଉଁମାନେ କି ଯେଉଁ ଜାଗାରେ କ'ଣ ହେଇଛି ସେଇଟା ମଧ୍ୟ ଆମେ ଟିକେ ଦେଖିବୁ। ସେଟା ଗୁରୁବାର ଶାନ୍ତନୁଙ୍କୁ ମାଲକାନଗିରିରୁ ଆଣି ଭୁବନେଶ୍ୱର ଘର ଓ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରିଛି। ଲକର ଖୋଲି 2 ଲକ୍ଷ ନଗଦ ଟଙ୍କା ସହିତ ଜମି କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ। ସେଠି ଆମେ 2 ଲକ୍ଷ ହାର୍ଡ଼ କ୍ୟାସ୍ ପାଇଛୁ ଏବଂ କିଛି ଲ୍ୟାଣ୍ଡ ଡକୁମେଣ୍ଟ ପାଉଛୁ, ଯେଉଁଟାକି ଅଣ୍ଡର ସ୍କ୍ରୁଟିନି ଅଛି। ଟିଲ୍ ଡେଟ୍ ଆମେ ଟୋଟାଲ 2,08,00,992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 crores 2 କୋଟି ଟଙ୍କା ହାର୍ଡ଼ କ୍ୟାସ୍ ଅନଲି ତାଙ୍କଠୁ ଜବତ ହେଇଛି, ଶାନ୍ତନୁ କୁମାର ମହାପାତ୍ର ଠାରୁ ଜବତ ହେଇଛି। ସେ ଏବେ ବି କଣ୍ଟିନ୍ୟୁ ସର୍ଚ୍ଚ ଚାଲିଛି, ସର୍ଚେସ୍ ଚାଲିଛି, ସର୍ଚେସ୍ ଆଗକୁ ବି ହେବ, ଆଉ କଣ୍ଟିନ୍ୟୁ ସର୍ଚେସ୍ ସରିନି ଏପର୍ଯ୍ୟନ୍ତ। ସେଟା ଅଣ୍ଡର ସ୍କ୍ରୁଟିନି ଅଛି, ସେ ଭେରିଫିକେସନ୍ ଚାଲିଲା, ସରିଲା ପରେ କହିବ। ଯେଉଁ କାର୍ଯ୍ୟକୁ ଯିବେ ସବୁଠି ଦୁର୍ନୀତି ହିଁ ଦୁର୍ନୀତି। କେବଳ କାଗଜ କଲମରେ ହୋଇଛି କାର୍ଯ୍ୟ ଏବଂ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ତେଣୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଆଉ କିଛି ବାବୁଙ୍କ ଅସଲ ମୁଖା ଖୋଲିବା ସହ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।